ହେଲାନି ନାନୀ? ବାଇ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଏବେ ମୁଁ ଇରାକୁ ଛାଡ଼ିକି ଆସିଗଲି, ଆଉ ଦେଖିନିଅନ୍ତୁ ସକାଳ ପୁରା ବ୍ରାଇଟ୍ ସନି ଡେ, ବହୁତ ଭଲସେ ସୂର୍ଯ୍ୟକିରଣ ପଡ଼ିଯାଇଛି, ଆଉ ବହୁତ ସୁନ୍ଦର ଲାଗୁଛି ଆଜିର ୱେଦର। ଆଉ କିଛିଦିନ ତ ରହିଲା, ତାପରେ ତ ପୁଣି ଥଣ୍ଡା ପଡ଼ିଯିବ। ତ ଏବେ ହେଉଛି ପାଳି ଋଷିର, ଚାଲନ୍ତୁ ଋଷିକୁ ଉଠାଇବା, ଦେଖିବା କ'ଣ କରୁଛି ସେ। ହେଲେ ଗୁଡ୍ ମର୍ଣ୍ଣିଂ। କୁହନା ସୁଟିକିରି କି ଏମିତି ଗୋଟେ ବାପଲେ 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 କୋନୁ ନାନି ନାଇଁ କୁଆଡେ ଗଲା ନାନି କହି କୁଆଡେ ଗଲା ସ୍କୁଲ ଯାଇଛି କୁଆଡେ ଯାଇଛି ସ୍କୁଲ କହିଲୁ ସ୍କୁଲ ସ୍କୁଲ ହଁ ନାନି ଯାଇଛି ତତେ ନେଲାନି ନେଲାନି ନାନି ଛକାଳି ଛକାଳି ଉଠିକି ଗୋଟେ ଖୁଚି ଖୁଚି ଏଇଟା ଗୋଟେ ଖୁସି ପାଇଟା ବଟଲ ସକାଳୁ ଉଠୁ ଉଠୁ ବଟଲ ଟିକେ ରହ ଟିକେ ବ୍ରସ ବ୍ରସ କର ଟିକେ ଦେହକୁ ଟିକେ ସୁସ୍ଥ କର ଏ ବଟ କହୁଛି ବଟଲ ଏଇଠି ପଡ଼ିଯାଇଛି ଅହ ନାହିଁ ପାଣି ନାହିଁ ପାଣି ପିଇବା ମାମା କୋଉ ଅଫିସ ଯାଉଛ ଏଇ ଗୋଟେ ସୁଇଚ ତୋର ଏଠି ଆଉଟା କାଇଁ ଆଉ କାଇଁ ସୁଇଚ ଯାଉଛୁ ଅଫିସ ଯାଉଛୁ ରୋଜଗାର କରିକି ଆଣିବୁ ଏ ଆଜି ଲେ ଫୁଲଟା ବଢିଆ ହଉଛି ବଢିଆ ମାନେ ଦିଟା କଲର ଡବଲ କଲର ଆସିଲାଣି ଚାଲିଲେ ଗାଡ଼ି ନେଇକିରି ବାଏ ଋଷିକୁ ମୁଁ ଛାଡ଼ିକି ଆସିଗଲି। ତ ଏବେ କିଛିଟା ବ୍ଲାଙ୍କେଟ୍ ଥିଲା, ତାକୁ ପକାଇ ନେଉଛୁ ୱାସିଂ ମେସିନ୍ରେ, ଆଉ ମାନେ ତାକୁ ପକାଇ ନେଇକି ମୋର ଗୋଟେ କିଛି କାମ ଥିଲା। ଆକ୍ଚୁଆଲି ଗୋଟେ ଜିନିଷଟେ ମାନେ କାମଟା ଅଧା ରଖିଥିଲି, ତାକୁ ସାରିଦେଲି। ଆଉ ସାରିକି ଯେହେତୁ ଟିକେ ଅଛି ଫ୍ରି ଟାଇମ୍ ନା, ମୁଁ ଭାବିଲି ଟିକେ ଲଞ୍ଚଟା ବନାଇ ନେବାଟା ୟା ଭିତରେ ବେଟର୍ ରହିବ। Thank you.
ଡିସୱାସର୍କୁ ଏମ୍ପ୍ଟି କରିନେଲି। ଏଟା ଆକ୍ଚୁଆଲି ସକାଳେ ହିଁ ମୁଁ କରିନି, ମାନେ ଇରାକୁ ଛାଡ଼ିକି ଆସିଲା ପରେ, କିନ୍ତୁ ଆଜି ଟିକେ କାମ ଲାଗିକି ଯାଇଥିଲା କହିକି ହେଇପାରିନଥିଲା। ତ ଏବେ ଜଷ୍ଟ ଲଞ୍ଚ ବନେଇବା ଆଗରୁ ଏସବୁ ଜିନିଷ ମୁଁ ମାନେ ରଖିନେଲି। ଦେଖନ୍ତୁ ମୋର ଏମିତି ମୁଁ ମୋର କଟରୀ ଆଇଟମ୍କୁ ମୁଁ ଅର୍ଗାନାଇଜ୍ କରିକି ରଖିଛି, ଆଉ ଯେହେତୁ ମାନେ ଲିଡ୍ ଗୁଡ଼ାକ ଆଉ ଟିଫିନ୍ ସବୁ ତଳେ ଏମିତି ଅର୍ଗାନାଇଜ୍ କରିକି ତାକୁ ରଖିନେଇଛି। ଏଠି ନା କ୍ୟାବିନେଟ୍ ବହୁତ ଅଛି, କିନ୍ତୁ ଏମିତି କିଛି ଆମେ ଏପର୍ଯ୍ୟନ୍ତ କରିନୁ ଯେଉଁଟାକ ପ୍ରପର୍ ଅର୍ଗାନାଇଜର୍ ଆଣିକି ସେଟ୍ କରିନୁ, ତ ସେଇଟା କରିବାକୁ ଟାଇମ୍ ଲାଗିବ। ତ ଏମିତି ହିଁ କିଛି ଗୋଟେ ମୁଁ ଏବେ ଚଳେଇ ନେଉଛି। ଆଗ ନା ଏବେ ମୁଁ ଭାତଟା ବସେଇ ନେଉଛି, ତ ଏମିତି ପରିବା ଧୁଆ ପାଣି ମୁଁ ରଖିନି, ତାକି ଗଛରେ ଦେଇପାରିବି। ଭାତ ବସେଇ ଦେଇକି ଏବେ ମୁଁ ଆସିଗଲି ମାଛ ବାଛିବା ପାଇଁକା। ତ ମାଛଟା ଆକ୍ଚୁଆଲି ଏଠି ବଛା ହେଇକି ପୁରା କ୍ଲିନ୍ କରିକି ସେମାନେ ଦେଇଥାନ୍ତି, କିନ୍ତୁ ଫିର୍ ବି କେତେଟା ପିସ୍ରେ ଥାଏ, ଆପଣ ଯେମିତି ଦେଖିପାରୁଥିବେ ମାନେ କାଟି ଲାଗିଥାଏ। ତ ତାକୁ ଏମିତି ପ୍ରପର୍ଲି କ୍ଲିନ୍ କରିକି ମୁଁ ମ୍ୟାରିନେଟ୍ କରିକି ରଖିଦେବି। ସିମ୍ପଲ୍ ଲୁଣ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖିନେବି, ତାପରେ ତାକୁ ଭାଜିନେବି। ଏବେ ନା ଆକ୍ଚୁଆଲି ମୁଁ ଟିକେ ଆସିଯାଇଛି ବ୍ୟାକେଟ୍କୁ, ମୋତେ କଞ୍ଚା ଲଙ୍କା ନେବାର ଥିଲା ରୋଷେଇ ପାଇଁକା, ଆଉ ମୁଁ ଏଇଠି ନା ଲଗେଇ ନେଇଛି ଛୋଟ କଞ୍ଚା ଲଙ୍କା, ଛୋଟ ଯେଉଁ ବହୁତ ଛୋଟ ଯେଉଁ ଲଙ୍କା, ତ ଆପଣ ଦେଖିକି ଜାଣିପାରିବେ ଏଇ ଯେଉଁ ଲଙ୍କା ହେଉଛି ବହୁତ ରାଗ ଥାଏ ନା। ତ ଏଇ ଲଙ୍କା ମୋର ଆପଣ ଯଦି ଦେଖୁଥିବେ ପୁରୁଣା ଆପଣ ମାନେ ଦେଖିଥିବେ ଭିଡ଼ିଓ, ତ ଏଇ ଗଛ ମୋର ଶିକାଗୋରୁ ହିଁ ମୋ ସାଙ୍ଗରେ ଅଛି, ସେମ୍ ଗଛ ହିଁ ପ୍ରତି ୱିଣ୍ଟର୍ରେ ଭିତରକୁ ଯାଏ, ତାପରେ ସମରରେ ବାହାରକୁ ଆସିଯାଏ। ତ ଖାଲି ଲଙ୍କାରେ ମନ ଭରିଲାନି, କାହିଁକିନା ମୋତେ ଆଉ ବି ବହୁତ ସାରା ଭେଜିଟେବୁଲ୍ ଦେଖାଗଲା ଆସିଛି ବ୍ୟାକେଟ୍କୁ, ମାନେ ତ ସବୁ ପରିବା ତ ଦେଖା ହିଁଯିବ, ତ ଆପଣମାନଙ୍କୁ ବି ଦେଖାଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଲାଉ ହୋଇଛି, ଆଉ କଲରା ବି ବହୁତ ଭଲସେ ଧରିଛି, ମାନେ ଏମିତି ଲାଉ ଆଉ କଲରା ତା ଭିତରେ ଛନ୍ଦି ଛନ୍ଦି ହେଇକି ଅଛନ୍ତି ନା, ମାନେ କ'ଣ କହିବି, ଦେଖା ହିଁ ଯାଉନାହାନ୍ତି। କିନ୍ତୁ ସବୁ ଛାଡ଼ିଦେଲି, କିନ୍ତୁ ମୋତେ ଲାଗିଲା କି ଭେଣ୍ଡି ଗୁଡ଼ାକ ଛାଡ଼ିଲେ ବୁଢ଼ା ହେଇଯିବ, ଭେଣ୍ଡି ଗୁଡ଼ାକ ବହୁତ ସୁକୁମାରୀ ପରିବା, କାହିଁ ଆଉ ସେମାନଙ୍କୁ ଗୋଟେ ଦିନ ଛାଡ଼ିଦେଲେ ନା ଟିକେ ଇଗ୍ନୋର କରିଦେବେ ନା, କହିବେ ଯା ଆମକୁ ଛାଡ଼ିଦେଲେ ଆମେ ଆଜି ହିଁ ବୁଢ଼ା ହେଇଯିବୁ, ତା ଆଉ ତା ପରଦିନକୁ ତା'ର ଟେଷ୍ଟ ସେମିତି ନଥିବ। ତ ଦେଖନ୍ତୁ ମୋ ବାଡ଼ିରେ କେତେ ସାରା ପରିବା ହେଇଛି, ଆଉ କିଛି ଦିନର ଏମାନେ କୁଣିଆ, ତ ମୋତେ ତାଙ୍କୁ ବହୁତ ଭଲସେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି, ଆପଣମାନେ ବହୁତ ଭଲସେ ଦେଖିନିଅନ୍ତୁ କେମିତି ମୋର ଗାର୍ଡ଼େନର ସେଟ୍ଅପ୍, ଆଉ କେତେ ଭଲସେ ସବୁ ପରିବା ହେଇଛି, ବହୁତ ଭଲସେ ଗ୍ରୋ କରିଛି। ଆଉ ଏବେ ମୁଁ ଆସିଗଲି ଘରକୁ, ଦେଖନ୍ତୁ ଯାଇଥିଲି କ'ଣ ପାଇଁକା ଆଉ ନେଇକି ଆସିଲି କ'ଣ, ମୋ ସାଙ୍ଗ ସବୁବେଳେ ସେଇଆ ହୁଏ, ଭେଣ୍ଡି ଆଣିବାକୁ ଯାଇକି ମୁଁ କଞ୍ଚା ଲଙ୍କା ଆଣିବାକୁ ଯାଇକି ଭେଣ୍ଡି ନେଇକି ଆସିଲି। ଯିବା ହଉ ଚାଲ ଆସ, ବାଏ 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 ଆ ବାଏ। ମୋ କିବୋର୍ଡ ନବୁ, ମୋ ମାଉସ୍ ନବୁ, ଧରିକି ଦୌଡ଼ିବୁ କଣ ସେ କେବେ କିବୋର୍ଡ ମାଉସ୍ ଅଛି କହିଲି, ଧରିକି ଦୌଡ଼ୁଥିବୁ। ହାଇ କରିଦେ, ହାଇ ପାପା
ମାଛ ବେସର ମୁଁ କରିବି, ତ ସେଥିପାଇଁ ନେଇଯାଇଛି ସୋରିଷ, ଜିରା, ରସୁଣ ଆଉ ଅଦା। ଏମିତି ଗୋଟେ ମୋତେ କଭର୍ଟେ ମିଳିଲା ଯେଉଁଟାକି ଆପଣ ଦେଖିପାରୁଥିବେ ପିଆଜ ରଖିବା ପାଇଁକା ହେଇଛି। ମୋତେ ବି ଟିକିଏ ଏଇଟା ଭଲ ଲାଗିଲା କାହିଁକିନା ପିଆଜ ଟିକିଏ ଫ୍ରେଶ୍ ରହୁଛି, ଯଦି କଟା ପିଆଜ ବି କିଛି ରହିଗଲା। ତ ଏଠି ମାଛ ଭଜା ସରିଗଲା, ଆଳୁ ବି ଭାଜିଦେଲି, ଆଉ ସେଇ କଡ଼େଇରେ ଆପଣ ଦେଖିପାରୁଥିବେ ତେଲ ଫିର୍ ବି ଅଛି, ତ ସେଇଥିରେ ହିଁ ମୁଁ ମାନେ ପକାଇଦେଲି ଗୋଟା ମସଲା ଆଉ ପିଆଜ। ଏଥିରେ ତ ଏମିତି ଏତେ ମସଲା ପଡ଼େନି, ତ ଖାଲି ଶୁଖା ଲଙ୍କା ଆଉ ତେଜପତ୍ର ହିଁ ପକାଇଲି। ତାପରେ ଟମାଟୋ ପକାଇଦେଲି, ମୁଁ ଅଳ୍ପ ଟମାଟୋ ପକାଇଛି କାହିଁକିନା ମୋତେ ଆମ୍ବୁଲ ବି ପକାଇବାର ଥିଲା। ଆଉ ଟିକିଏ ମସଲାଟା ଜଷ୍ଟ ଟିକିଏ ମାନେ ଫ୍ରାଏ ହୋଇଗଲା ପରେ ମୁଁ ଆକ୍ଚୁଆଲି ପକାଇବାକୁ ଭୁଲି ଯାଇଥିଲି ଭୃଷଙ୍ଗ ପତ୍ର, ତ ସେଇଠି ପକାଇ ନେଲି। ଜଷ୍ଟ ସରି ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ନେଇକି ତାପରେ ପକାଇଦେଲି ଆମର ଯେଉଁଟା ବାଟିକି ରଖିଥିଲି ଯେଉଁ ବେସରଟା, ବେସରର ଯେଉଁ ବାଟଣଟା ମୁଁ ରଖିଥିଲି ସେଇଟା ପକାଇ ନେଲି। ଆଉ ବାଟଣ ପକାଇ ଦେଇକି ତାକୁ କିଛି ସମୟ ଫ୍ରାଏ କରିନେଲି, ଆଉ ତା ଭିତରେ ତ ରିଷିକୁ ଦେଖିଲେ ଆପଣ, ମୁଁ ନେଇ ଆସିଥିଲି, ତ ସିଏ ଏବେ ସେଇଠି ଖେଳୁଛି। ଏଇ ଯେଉଁ ଏକ୍ସପ୍ରେସନ୍ ଆପଣ ଦେଖିଲେନି, ମୋତେ ଲାଗିଲା କି ସେ ପଡ଼ିଗଲା ଭଳିଆ, ମୁଁ ସେଥିପାଇଁକା ତାକୁ ଦେଖିକି ଆକ୍ଚୁଆଲି କହୁଥିଲି କି ପଡ଼ିଯିବୁ ସେମିତି କର ନା। ତ ମାଛ ତରକାରୀ ମୋର ରେଡ଼ି, ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ହୋଇଯାଏ, ତ ମୋତେ ସେଥିପାଇଁକା ଏଇଟା ହେଉଛି ଗୋଟେ ବହୁତ ଜଲ୍ଦିରେ କିଛି ବନେଇବାର ଥିଲେ ମୁଁ ଏଇଟା ବନେଇ ନିଏ। ଆଉ ରିଷିର ଦେଖନ୍ତୁ ପ୍ଲେଟ୍ ହେଉଛି ମୁଁ ରେଡ଼ି କରିନେଉଛି ଭାତ, ତା'ର ଏତିକି ହିଁ ସେ ଖାଇବା, ତା'ର ଭାତରେ ପକାଇ ନେଲି ଗୋଟେ ଚାମଚ ଭରିକି ଘିଅ। ଆଉ ମୁଁ ଆପଣମାନଙ୍କୁ ଦେଖେନି ତା ପାଇଁ ଡାଲମା ବି ଟିକିଏ ବନେଇ ନେଇଥିଲି, ଆଉ ମାଛ ଭଜା, ତ ରୋହି ମାଛ ସେ ତ ଆରାମସେ ଖାଇନେବ ପେଟି ପିସ୍ଟା, ତାକୁ କଣ୍ଟା ଲାଗିବନି। ଆଉ ଏବେ ଆମର ସାର୍ ଆସିଯିବେ ଖାଇବା ପାଇଁକା, ଆପଣ ଦେଖିପାରୁଥିବେ ସେ ଟିକିଏ ତାକୁ ଟିକିଏ ଡେଭିଟ୍ କରିବାକୁ ପଡ଼େ। ମୁଁ ଏପର୍ଯ୍ୟନ୍ତ ହେଲାଣି ରିଷିକୁ ସ୍କ୍ରିନ୍ ଟାଇମ୍ରୁ ମୁଁ ଦୂରେଇକି ରଖିଛି, ତ ସିଏ ସେଇଥିପାଇଁକା ସେ ନା ଦେଖିନେଉଛି କିଛି ବୁକ୍। ଏବେ ଯେହେତୁ କ୍ୟାମେରା ଅନ୍ ଅଛି ନା, ତାକୁ କ୍ୟାମେରା ହେଲେ ନିଜକୁ ହିଁ ଦେଖିବାର ଅଛି, ତ ସେ ନିଜକୁ ଦେଖିନେଉଛି, ତା ଭିତରେ ତାକୁ ମୁଁ ଖାଇବାକୁ ଦେଇଦେଉଛି। ଖାଇସାରିବା ପରେ ମୁଁ ରିଷିକୁ ଗାଧୋଇ ଦିଏ କାହିଁକିନା ଡବଲ ମୋତେ ଯେଉଁ ଆଇଁଷ ଫାଇଁଷ ହେବାକୁ ମୋତେ ଟିକିଏ କଷ୍ଟ, ତ ସେଇଥିପାଇଁକା ଯେହେତୁ ଆଜି ଆଇଁଷ ଥିଲା, ତାପରେ ଖାଇବା ସାରିବା ପରେ ତାକୁ ଗାଧୋଇ ଦେବି। ଏଇଠି ଗୋଟେ ଟ୍ରିକ୍ସ ମୋତେ ମିଳିଗଲା ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ଦେଖାଇଦେବା ପାଇଁକା ଭାବିଲି। ତ ଏଇଟା ହେଉଛି ପୋଇ, ଘରକୁ ପୋଇ ଡାଙ୍ଗ ଆସିଥିଲେ ନା ଏମିତି କାଟିକି ପାଣିରେ ରଖିଦେବେ, ଆରାମସେ ଚେର ଆସିଯିବ, ତ ତାପରେ ନେଇକି ତାକୁ ଲଗାଇ ପାରିବେ। ଏବେ ହେଉଛି ଆସିଗଲା ଇରା, ରିଷିକୁ ଗାଧୋଇକି ତାକୁ ଶୁଆଇଦେଲି, ଛୁଆ ଗାଧୋଇ ସାରିବା ପରେ ଫଟକିନା ଶୋଇପଡ଼ନ୍ତି, ତ ସେଇଟା ଗୋଟେ ଟ୍ରିକ୍, ଯଦି ଆପଣ ଛୁଆ ରାତିରେ ଶୋଉନି ଆପଣ ଜଷ୍ଟ ଶୁଆଇବା ଆଗରୁ ଗାଧୋଇ ଦେବେ ନା, ବଢ଼ିଆ ସେ ନିଦ ହୋଇଯିବ। ଏଇଠି ଦେଖନ୍ତୁ ଆସିଗଲା ମୋ କଣ୍ଢେଇ, ସ୍କୁଲରୁ ଆସିକି ପୁରା ଦୌଡ଼ିକି ଆସିଛି ମାମା ପାଖକୁ। କାହିଁକି ମୋତେ ଜ୍ୟାକେଟ୍ ଭଲ ଲାଗୁଛି, ତୁ କାହିଁ ଆଜି ଫୁଲ୍ ସ୍ଲିପ୍ ପିନ୍ଧିକି ଯାଇଥିଲୁ? ତ ଦେଖି ନିଅନ୍ତୁ ମୋର ଲଞ୍ଚ ପ୍ଲେଟ୍, ଆଜି ପୁରା ପ୍ଲାଟର ଆପଣ କହିପାରିବେ, ଭଜା ତରକାରୀ ଆଉ ତା ସାଙ୍ଗରେ ଶାଗ ଥିଲା ମୋର, ଇରା ବି ଏଇଠି ମାନେ ଖାଇ ନେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ ମୋତେ ଫ୍ୟାମିଲି ଟାଇମ୍ଟା, ତ ଆଜି ଆପଣମାନଙ୍କୁ ଦେଖାଇଲି କେମିତି ଘର ସାଙ୍ଗରେ ମୋର ସବୁକିଛି ମ୍ୟାନେଜ୍ ମୁଁ କରୁଛି ଏକା। ତ ଆଇ ହୋପ୍ ଆପଣମାନଙ୍କୁ ଭଲ ଲାଗିଛି, ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ସେ ନାନୀ ପଛେ ପଛେ କାହିଁ ଚାଲିଛୁ, କାହିଁକି ଏଠି ବହି ଫୋପଡ଼ା ସେଠି ବହି ଫୋପଡ଼ା? ଜୋକ ଜୋକ କହିଲା ଓ ଓ ଓ ଓ ୟୁ କେ
ଚାଲ।